ହେଲାଣି ଟାଇମ୍ 8:25, ଆମେ ପହଞ୍ଚିଲୁ 7:10-15 ବେଳକୁ। ମୁଁ ଏବେ ଗାଧୋଇକିରି ବାହାରୁଛି। ଅନ୍ଧାର ଅନ୍ଧାର ହେଇଛି ନା, ଏଇଟା ପୂଜା ଘରେ ବାପା ପୂଜା କରୁଥିଲେ, ମାଆ ପୂଜା ସକାଳୁ ସରି ଯାଇଥାଏ କିନ୍ତୁ ବାପାଙ୍କର ପୂଜା ଚାଲିଛି। ଟିକେ ବାହାରକୁ ଆସିଥିଲି, ବାହାରେ ସାଉଣ୍ଡ ବି ହେଉଛି, ବାହାର ସାଇଡ଼୍ ଘର କାମ ଚାଲିଛି ସେଥିପାଇଁ ସାଉଣ୍ଡ ହେଉଛି ବହୁତ। ଜଷ୍ଟ ଟିକେ ବାହାରକୁ ଆସିକିରି ତା'ପରେ ଯାଇଥିଲି, ଭୋକ ତ ହେଉଛି, ଖାଇବାକୁ ପଡ଼ିବ ଯାହା ହେଲେ ବି ନା। କି ଗରମ ହେଉଛି ଗୁଳୁଗୁଳି ଓଡ଼ିଶାରେ, ସତରେ ସକାଳୁ ସକାଳୁ ଗୁଳୁଗୁଳି ଆରମ୍ଭ ହେଲାଣି। ଏବେ ଗାଧୋଇକିରି ବାହାରିଛି, ଭୋକ ହେଲାଣି, ଖାଇନି କିଛି ବି। ଦହି ରାଇତା ଥିଲା ଦୁଇଟାରେ, ଆଉ ଗୋଟେ କଣ ତରକାରୀ ଭଳିଆ ଥିଲା, ଶାଲ ମିର୍ଚି ଲଙ୍କା, ଆଉ ଗୋଟେ ଦୁଇଟା ଗୁଲାବଜାମୁନ ଥିଲା। କେତେରେ ମଗେଇଛି ଏଟା ଦେଖିବି, 900 ଟଙ୍କା। ତିନିଜଣ ଖାଇଲେ ଥମ୍ସ ଅପ୍ ଗୋଟେ ଦେଲା, ସେଟା ଦବାଟେ ଦେଲା, ସବୁ ହବ ଶସ୍ତା ଅଛି। ଏଇଟା କଲେ ଅନ୍ୟ ପାଟିଆର ଆଉ ଭଲ ଲାଗେ, ଏଇଟା ଦେଖି ଛୋଟ ହେଇକି ହାତକୁ ଧରିବା ଲାଗି ବି ଭଲ ଲାଗେ ନା। ଏଇଟା ଏଇଟା କଲେ ଆଉ ଆରଟା ଭଲ ଲାଗେ, ଲଙ୍କା ପକେଇ ଏଇଟା ଲଙ୍କା ଥିଲା କଞ୍ଚା ଲଙ୍କା ହେଲେ କଞ୍ଚା ଲଙ୍କା ହେଲେ ସରି ହେଇ ଗୋଦାବରୀଟା କାଟିତେ ଦେବି, ଖାଇଦେବି। ବାପା ତ ଖାଇବେନି, ହେଲା ଖଟାଟା ଟିକେ ଖଟା ଅଛି, ଗୋଦାବରୀ ଟିକେ ଖଟା ରହୁନି, ଟିକେ ଖଟା ଖଟା ଅଛି। 3 ଆଣିଥିଲେ ପୁଅର ଦିନ, ବାହାରି ଆଗ ଦିନ ଲେମ୍ବୁ ଥିବ ଦୁଇଟା ଦୁଇଟି ରଖିଛି। ପଢ଼ ବେଶୀ ରେଟ୍ ନା କ'ଣ, ଅଲଗା ରେଟ୍ ସେଠି ତ ହେଇଯିବ। ବଟମ ଛତୁ ହେରା ଏତେ ବାସ୍ନା ନେଇକି କିଛି ନାହିଁ, ଖାଇବ ସିନା ହେରା। ସକାଳେ ଏଇଟା ଛତି ତରକାରୀ କଲି ଆଉ ତା ସହିତ ପୋଟଳ ଫୋଟଳ ଭାଜି ପୋଡ଼ିକି, ଭଜା ତ ନାହିଁ, ପୋଡ଼ିକିରି ଆଜି ପଖାଳ ଖାଇଥିଲି। ପଖାଳ ଖାଇଲେ ଟିକେ ଶାନ୍ତି ଲାଗିବ, ମୁଣ୍ଡ ଏତେ ଜୋର ବିନ୍ଧୁଛି ଯେ ଆସିଲା ପରେ ନା, ମାନେ ଗରମ ବି ସହି ହେଉନି, ମାନେ ଗୁଳୁଗୁଳି ଇଏ ପାଇଁ ନା ମୁଣ୍ଡ ଜୋର ବିନ୍ଧିଲା। ମୁଣ୍ଡ ତ ଧୋଇ ଦେଇଥିଲି କିନ୍ତୁ ମୁଣ୍ଡ ପେନ୍ ହେଉଛି କହିଲାକୁ ମାଆ ସେଠି ପୁଣି 10:30-11 ବେଳକୁ ତେଲ ମୁଣ୍ଡରେ ଲଗାଇ ଦେଇଥିଲା। ଆଉ ଏଇ ଯେଉଁ
ଫିଲିଂଟା ନା ସେଇଟା ଆଉ କେଉଁଠି ମିଳେନି। ଆପଣ ଯୁଆଡ଼େ ଯାହା ହେଇଯାଉ ଯେତେ ଯେଉଁଠି ରୁହନ୍ତୁ ନା ଏଇ ଯେଉଁ ସୁଖଟା ନା ସେଇଟା ଆଉ କହିହେବନି। ସମସ୍ତେ ଜାଣିଛନ୍ତି ମାନେ ବାପ ଘର ସୁଖ କି ମାଆ ପାଖରେ ବସିବାର ସୁଖଟା ନା କେଉଁଠି ନାହିଁ। ମୁଁ ବହୁତ ମିସ୍ କରୁଥିଲି 15 ମାସ ହେଲାଣି, ସେଇଥିପାଇଁ ଆସିକରି କହିଲା ଯେତେବେଳେ ତେଲ ଲଗେଇଦେବେ ମୁଁ ଆସିକରି ଚୁପଚାପ ବସିପାରିନି ଆଉ ତେଲ ଲଗେଇଦେ। ଆଉ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ତ କରିବାକୁ ମୋତେ ଟାଇମ୍ ହିଁ ହେଉନି, କାହିଁକିନା ଏତେ ଦିନ ପରେ ଆସିଛି। ମୋତେ ସେ କ୍ୟାମେରା ଲଗାଉ ଫୋନ୍ ଲଗାଉ ମୋତେ ଆଉ ଇଚ୍ଛା ବି ହେଉନି। ଯେଉଁ ଟିକେ ଟିକେ ହେଇଛି ମିଶେଇକିରି ମୁଁ ମାନେ ଛୋଟ ଛୋଟ ଭିଡ଼ିଓ କରିକିରି ଦେବାକୁ ଚେଷ୍ଟା ବି କରୁଛି। ଆଉ ଆପଣମାନେ ବହୁତ କହିଥିଲେ ବି ମାନେ ଦିଦି ଦିଅନ୍ତୁ ଓଡ଼ିଶାର ଭିଡ଼ିଓ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଅଳ୍ପ ଟିକେ ଟିକେ କରିକିରି ଦେବା ପାଇଁ। ଆଉ ଏତେ ବି ସବୁବେଳେ ଫୋନ୍ ଧରିକିରି ଭିଡ଼ିଓ କରିବାକୁ ଇଚ୍ଛା ବି ହୁଏନି, ସେଥିପାଇଁ ଟିକେ ଛୋଟ ଭିଡ଼ିଓ କରିଦେଇଥିଲି। ଆଉ ଇଏ ମୋ ମା। ଆଉ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଜି ଗୋଟେ ଦିନ ରହିକିରି ମୁଁ କାଲି ପୁଣି ବାହାରିଲି ଶାଶୁଘରକୁ ଯିବା ପାଇଁ ବାହାରିବି, ସେଥିପାଇଁ ଆଜି ଗୋଟେ ଦିନ ହିଁ ରହିବି, କାଲି ସକାଳୁ ପୁଣି ପଳାଇବୁ ଗାଁକୁ। ଆଉ ଆଜିର ଭିଡ଼ିଓ ଫ୍ରେଣ୍ଡ ଏଇଠି ରଖୁଛି, ଅନ୍ୟ ଏକ ଭିଡ଼ିଓରୁ ପୁଣି ନିଶ୍ଚୟ ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।